ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଉପରେ। ସଂସ୍କାର ଭାରତୀ ନର୍ଲା ପ୍ରଥମ ବୈଠକୀ ସଂକୀର୍ତ୍ତନ ଉତ୍ସବ। ଆଧୁନିକତାର ବଶବର୍ତ୍ତୀ ହୋଇ ମଣିଷ ଯେତେ ଆଗକୁ ଯାଉଛି ସେତେ ଭୁଲିଯାଉଛି ତାର ପୁରୁଣା କଳା ସଂସ୍କୃତି ପରମ୍ପରାକୁ। ପୁରୁଣା କଳା ସଂସ୍କୃତି ପରମ୍ପରାର ଉତ୍ଥାପନ ପାଇଁ ସଂସ୍କାର ଭାରତୀର ପ୍ରୟାସ ସାରା ଭାରତରେ ଜାରି ରହିଛି। ଆଜି ଏହି କ୍ରମରେ ନର୍ଲା ବ୍ଲକ ଅନ୍ତର୍ଗତ ମାଣ୍ଡେଲ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସଂସ୍କାର ଭାରତୀ ନର୍ଲା ବ୍ଲକ ସମୂହ ପକ୍ଷରୁ ପ୍ରଥମ ବୈଠକୀ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଙ୍ଗୀତ ନିର୍ଦ୍ଦେଶକ ସୁଧୀର ପଣ୍ଡା, ପଶ୍ଚିମ ପ୍ରାନ୍ତ ସଙ୍ଗୀତ ସଂଯୋଜକ ପ୍ରମୋଦ କୁମାର ପରିଡ଼ା, ସଂସ୍କାର ଭାରତୀ ପଶ୍ଚିମ ପ୍ରାନ୍ତ ମହାମନ୍ତ୍ରୀ ହରେକୃଷ୍ଣ ଭୋଇ, ଶାନ୍ତନୁ ମୁଣ୍ଡ, ସଂସ୍କାର ଭାରତୀ ନର୍ଲା ବ୍ଲକ ସଂଯୋଜକ କ୍ଷୀରୋଦ ଚନ୍ଦ୍ର ପାତ୍ର, ତପିନ୍ଦ୍ର ଗୋଡ଼ିଆ ପ୍ରମୁଖ ମଞ୍ଚାସୀନ ହୋଇ ପୁରୁଣା କଳା ସଂସ୍କୃତି ବଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି। ଏହି ଉତ୍ସବରେ 18 ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ପୁରାତନ ଓଡ଼ିଶୀ ଛାନ୍ଦ ଚମ୍ପୁର ବୈଠକୀ ସଂକୀର୍ତ୍ତନ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ତପନ କୁମାର ଭୋଇ ସଂଯୋଜନା କରିଥିଲେ। ନର୍ଲାରୁ ପ୍ରଦୀପ ଗୌଣଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ ଟିଭି। ଆଗକୁ ଏହା ପ୍ରତ୍ୟେକ ଗାଁରେ ହେବ। ଯେଉଁ ଯେଉଁ ଜାଗାରେ ଆମର ସଂସ୍କାର ଭାରତୀ ସଂଗଠନ ଚାଲିଛି, ପ୍ରାୟ ନର୍ଲାରେ 18 ଗାଁରେ ଆମର ସଂସ୍କାର ଭାରତୀ ସଂଗଠନ ଚାଲିଛି, ପ୍ରତ୍ୟେକ ଗ୍ରାମରେ ଆମର ଏଭଳିଆ ପାଳି ଅନୁସାରେ ହେବ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମଟାକୁ ଗୋଟେ ଆମେ ଗୋଟେ ସଙ୍ଗୀତ ଜଗତରେ ସମସ୍ତଙ୍କୁ ପରିଚିତ କରିବା ପାଇଁ ଯଥା ଯେଉଁ ବିଚାରକ ଲାଗିଛନ୍ତି ଆମର ଏଭଳିଆ କରାଯାଇଛି ଯେ ଏଠି ଗୋଟେ ଆମର କମ୍ପିଟିସନ୍ ନୁହେଁ ପ୍ରକୃତରେ ଏଇଟା, କିନ୍ତୁ ଆମେ ସୁର ତାଳ ଲୟ ଭାବ ବେଶଭୂଷା ପ୍ରାଚୀନ ସଙ୍ଗୀତ ପ୍ରାଚୀନ କବିମାନଙ୍କର ଗୀତ ଏହାଙ୍କ ଉପରେ ଆମର ମାର୍କିଂ ଅଛି, ସେ ମାର୍କିଂଟା ଦିଆହେଉଛି ଆଉ ସେମାନଙ୍କୁ କହିଦିଆହେଉଛି କି କୋଟି ଟିକେ ଭୁଲ ଗଲେ ତାକୁ ସୁଧାରିବା ପାଇଁ ଆମର ବିଚାର।